ଆପଣ କରୁଛନ୍ତି? ମୁଁ ଶ୍ରୀ ହରିକୃତ ଦାସ, ପଞ୍ଚାୟତ ସମିତି ସଭ୍ୟ, କୋଠି ଗ୍ରାମ ପଞ୍ଚାୟତ। ସାର୍, ଆପଣଙ୍କୁ ଦେଶବାସୀଙ୍କୁ ଦୁର୍ଗା ପୂଜା ଉପରେ କ'ଣ ଶୁଭେଚ୍ଛା ଦେଉଛନ୍ତି? ଦୁର୍ଗା ପୂଜା ଅବସରରେ ଆମ ତ ଓଡ଼ିଶାର ଇଏ ହେଉଛି ଗଣପର୍ବ, ତେଣୁ ସାରା ଓଡ଼ିଶାର ଲୋକ ସବୁ ଭାଇ ଭଉଣୀମାନେ ଆନନ୍ଦ ଉତ୍ସାହର ସହ ପାଳନ କରନ୍ତି। ଯାହା ହେଉ, ଓଡ଼ିଶାର ଲୋକ ଏହାକୁ ବଡ଼ ପର୍ବ ବୋଲି ଧରି ନିଅନ୍ତି ଏବଂ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଇଏ ପର୍ବଟାକୁ ପାଳନ କରନ୍ତି। କ'ଣ କହିବେ ଲୋକ ଆପଣଙ୍କର? ଆମେ ଚାହୁଁଛୁ ଭାଇଚାରା ମାଧ୍ୟମରେ କେମିତି ଲୋକମାନେ ଏହାକୁ ପାଳି ଆସୁଛନ୍ତି ଅତୀତ ଦିନରୁ, ବର୍ତ୍ତମାନ ବି ପାଳି ଚାଲିଛନ୍ତି। ଆଗାମୀ ଦିନରେ ଏ କୋଭିଡ଼ କଟକଣା ଥିଲେ ସୁଦ୍ଧା ଲୋକ କୋଭିଡ଼ କଟକଣା ନିୟମକୁ ମାନି, ଭାଇଚାରାକୁ ନିୟମକୁ ମାନି ପାଳନ କରିବେ। ଦଶହରା ଏକ ଗଣପର୍ବ, ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ଶୁଭେଚ୍ଛା, ଆନନ୍ଦ ସହକାରେ ପାଳନ କରନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ, ଏତିକି ଆମର ବାର୍ତ୍ତା। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।